ମଧ୍ୟରାତ୍ରିରେ ଫୋନ୍ କଲେ ମୋଦି, ପଚାରିଲେ ଚେତା ଅଛ ତ? ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବର୍ତ୍ତମାନ ଆମେରିକା ଗସ୍ତରେ ଅଛନ୍ତି। ସେଠାରେ ମିଳିତ ଜାତିସଂଘ ସାଧାରଣ ସଭାର ବୈଠକରେ ଭାଗ ନେବେ। ଜୟଶଙ୍କର ସେଠାରେ ପହଞ୍ଚିବା ପରେ ଭାରତୀୟମାନଙ୍କୁ ଆଫଗାନିସ୍ତାନରୁ ଆଣିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଚଲାଯାଇଥିବା ଅପରେସନ୍ ଦେବୀ ଶକ୍ତିର କିଛି ସ୍ମୃତିକୁ ସେୟାର କରିଛନ୍ତି। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବେଦନଶୀଳତା ଓ କାମ ପ୍ରତି ତାଙ୍କର ସମର୍ପଣ ଭାବକୁ ଉଲ୍ଲେଖ କରିଛନ୍ତି। ବିଦେଶ ମନ୍ତ୍ରୀ କହିଥିଲେ ଯେ ଭାରତୀୟମାନଙ୍କୁ ଆଫଗାନିସ୍ତାନରୁ ଆଣିବା ପାଇଁ ଅପରେସନ୍ ଚାଲିଥାଏ, ସେତେବେଳକୁ ମଧ୍ୟରାତ୍ରି ହୋଇସାରିଥାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନ୍ ଆସିଲା। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା, ଚେତା ଅଛ ତ? ଏହାପରେ ସେ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟମାନଙ୍କ ପାଇଁ ଚଲାଯାଉଥିବା ଅପରେସନ୍ ସମ୍ପର୍କରେ ପଚାରିଥିଲେ। ଜୟଶଙ୍କର ତାଙ୍କୁ କହିଥିଲେ ଯେ ଭାରତୀୟମାନଙ୍କୁ ପହଞ୍ଚା ଯାଉଥିବା ସହାୟତା ଅଧା ରାସ୍ତାରେ ଅଛି। ଏହାପରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେତେବେଳେ ଏହା ପହଞ୍ଚିଯିବ ସେତେବେଳେ ମୋତେ କଲ୍ କରି ଜଣାଇଦେବ। ଜୟଶଙ୍କର କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗୁଣ ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରେ। ବିଦେଶ ମନ୍ତ୍ରୀ ଜୟଶଙ୍କର ନ୍ୟୁୟର୍କଠାରେ ମୋଦି @20Dreams ମିଟ୍ ଡେଲିଭରି ପୁସ୍ତକ ଉପରେ ହେଉଥିବା ବିଶେଷ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଉଥିଲେ। ଏହି ଆଲୋଚନାରେ ସେ ଅପରେସନ୍ ଦେବୀ ଶକ୍ତିର ଉଲ୍ଲେଖ କରିଥିଲେ। ଏହି ଅପରେସନ୍ରେ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟମାନଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନ ହୋଇଥିଲା। ଅଗଷ୍ଟ 15 ଦିନ କାବୁଲ ଉପରେ ତାଲିବାନ କବ୍ଜା ହେବା ପରଠାରୁ କିଛି ଭାରତୀୟମାନେ ସେଠାରେ ଫସି ଯାଇଥିଲେ। ଏମାନଙ୍କୁ ସୁରକ୍ଷିତ ଭାରତ ଫେରାଇ ଆଣିବାକୁ ଭାରତ ସରକାର ଲଗାତାର ପ୍ରୟାସ କରିଥିଲା। ମୋଦି @20Dreams ମିଟ୍ ଡେଲିଭରି ପୁସ୍ତକକୁ 21 ମାନ୍ୟଗଣ ଲୋକମାନେ ଲେଖିଛନ୍ତି। ଏଥିରେ 21 ଅଧ୍ୟାୟ ରହିଛି। ଏହି ପୁସ୍ତକର ମୁଖବନ୍ଧ ପ୍ରଖ୍ୟାତ କଣ୍ଠଶିଳ୍ପୀ ଦିବଙ୍ଗତ ଲତା ମଙ୍ଗେସ୍କର ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର 8:30।